ଦୀର୍ଘ 33 ବର୍ଷ ପରେ ଆଜି କୋଣାର୍କ ଏନ୍ଏସିରେ ନବନିର୍ବାଚିତ ଉପାଧ୍ୟକ୍ଷଙ୍କ ପାଇଁ ଖୋଲିଲା ନୂତନ କାର୍ଯ୍ୟାଳୟ। ଖବରରୁ ପ୍ରକାଶ କି, ଆଜି କୋଣାର୍କ ଏନ୍ଏସି କାର୍ଯ୍ୟାଳୟ ମଧ୍ୟରେ ପ୍ରଥମ ଥର ପାଇଁ ନବନିର୍ବାଚିତ ଉପାଧ୍ୟକ୍ଷଙ୍କ ନିମନ୍ତେ ଏକ କାର୍ଯ୍ୟାଳୟକୁ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ ଶୁଭାରମ୍ଭ କରିଛନ୍ତି। ଖବରରୁ ଜଣାପଡ଼େ କି, 33 ବର୍ଷ ପରେ ଆଜି କୋଣାର୍କ ଏନ୍ଏସି ପରିସରରେ ଉପାଧ୍ୟକ୍ଷଙ୍କମାନଙ୍କ ନିମନ୍ତେ କାର୍ଯ୍ୟାଳୟ ନଥିବା ବେଳେ କୋଣାର୍କ ଏନ୍ଏସି କର୍ତ୍ତୃପକ୍ଷ ଓ ନବନିର୍ବାଚିତ ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀଙ୍କ ଉଦ୍ୟମ କ୍ରମେ ପ୍ରଥମ ଥର କୋଣାର୍କ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଉପାଧ୍ୟକ୍ଷଙ୍କ ବସିବା ନିମନ୍ତେ ଏକ ଗୃହ ସୁବନ୍ଦୋବସ୍ତ କରାଯାଇଛି। କୋଣାର୍କ ଏନ୍ଏସି ନବନିର୍ବାଚିତ ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ ଜଣେ ପରୋପକାରୀ ଓ ସୁସଂଗଠକ ଭାବେ କୋଣାର୍କ ଅଞ୍ଚଳରେ ଜଣାଶୁଣା। ଶୁକ୍ରବାର ଅପରାହ୍ନ ସମୟରେ ନବନିର୍ବାଚିତ ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟଙ୍କ ନିମନ୍ତେ ନିର୍ମିତ କାର୍ଯ୍ୟାଳୟକୁ ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ ଶୁଭାରମ୍ଭ କରିବା ପରେ ଉପାଧ୍ୟକ୍ଷ ଶ୍ରୀ ସୁରେଶ ଚନ୍ଦ୍ର ରାଉତରାୟ ନୂତନ କାର୍ଯ୍ୟାଳୟ ଗୃହକୁ ପ୍ରବେଶ କରିଥିଲେ। ଏହି ପରିପ୍ରେକ୍ଷୀରେ କୋଣାର୍କ ଏନ୍ଏସି କର୍ତ୍ତୃପକ୍ଷ ଓ କର୍ମଚାରୀମାନଙ୍କ ପକ୍ଷରୁ ଉପାଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ପ୍ରାପ୍ତ ଖବରରୁ ପ୍ରକାଶ।